ଆମେ ଯାଉଛୁ ମାଛ ଧରିବାକୁ। ରଞ୍ଜ ସବୁ ପଡ଼ିଛି, ଭଟା ପୋତା ହେଇ ସବୁ। ଜଙ୍ଗଲ ଦେଖାଯାଉଛି, ଜଙ୍ଗଲ ସେପଟେ ସମୁଦ୍ର। ସବୁ ରଞ୍ଜ ସେପଟେ ଜାଲ ବସେ ଚିଙ୍ଗୁଡ଼ି ଧରିବା ପାଇଁ, ମାଛ ବି ପଶେ। ଲୋକ ସବୁ ଜାଲ ପକାଉଛନ୍ତି, କଣ୍ଟା ପକାଉଛନ୍ତି ମାଛ ଧରିବା ପାଇଁ। ଜଙ୍ଗଲ ସେପଟରେ ସବୁ ଦିଆ ଗଲେ ବିଗତ ପାଣି ଦିଆ ବଡ଼ ଭେଟ। ଯିବା ଦେଖିବା ମାଛ ଯେଉଁଠି ଜାଣିବ ସେଇଠି କରିବା। ଯିବା ଏଠି ଆସି ରହିଲୁ, କାତପତି ବଇଛୁ, ସେଇ ତାର ମୋବାଇଲ ଗେମ୍ ଖେଳି ଚାଲିଛି। ନୋଳିଆ ଡଙ୍ଗା ଗୋଟେ ଗଲା, ଜାଲ ମେଲା ସଇଲା। ଏଇ ସୋଲରା ଦେଖାଯାଉଛି, ଦେଖନ୍ତୁ ଏଗୁରା ସୋଲରା ଧଳା ଧଳା ଦେଖାଯାଉଛି। ଏଇ ଦେଖାଯାଉଛି ସୋଲ ଧଳା ଧଳା। ସେପଟେ ବି ମେଲା ହେଇଛି, ଚାରିକତ ପୁରା ହେଇକିରି ହେଇଛି। ମେସିନ୍ ବି ବୁଲା ହେଉଥିଲା ସେଠି ଭାଇର ଦେଇର। ଏଇଟା କେମିତି ବାଡ଼େଇଛି, ସେଠି ଯେଉଁ ବସିଥିଲେ ମାଛ ଜାଣି ହେଲାନି, ଏଠିକି ପଳେଇ ଆଇଲୁ। ବଲ୍ କାନି ଦେଖାଯାଉଛି, ସିଏ ଏପଟେ ଯାଇଛନ୍ତି, ସେ ଆମେ ସେପଟେ ବୁଲିକି ଯାଇଥିଲୁ। ସାଣ୍ଟା ଠୁକ କରି ଚାଲିଛି। ଭାଇରେ ଜାଲ ତୋଳିଲେ ଦେଖିବ ମାଛ କେମିତି ବାଥିବ। ମାଛ ତଳେ ମାଛ ବାଜିଛି, ଗୋଟେ ଥୋଇଲା। ନୁଚେଇକିରି ଧଉଛି ମାଛକୁ। ଜଲ୍ଦି ତଳ, ଜଲ୍ଦି ତଳ। ଆମର କାନି ଆଣୁଛି ସାନ ଭାଇ, ହାତ ପାଇଲାନି, ଗୋଟେ ବାଡ଼ିରେ ଆଣୁଛି, ବାଡ଼ିଆ। ପବନଟା ଜୋର ହଉଛି ତ।
ମାଛ ଟିକିଲେ ଏଇ ମାଛ ଏଇ ମାଛ ଜାଲ ତୋଳା ପାଇଲା ମାଛ ବାଜି ଯେତିକି ବାଇଗଣ ବାଜିକି ଦୁଇ ତାର ତୋଳି ଚାଲିଛି ଖୁସି ପୁରା ହସ ବାହାରୁଛି ମାଛ ଡେଇଁନା ତା ମୁହଁରେ ପଇଲା ପାଣି ମାଛ ନାଇଁ ଚଲଉଛି ଆଣି ଏଇଟା ମାଡ଼ି ପଟି ଦେଲା ବସିକିରି ମାଛ ବାଛିବି ମାଛ ନଳିଆ ଲୋକ ଜାଲ ଟାଣି ସାରିଲେଣି ସମୁଦ୍ରକୁ ଯାଆନ୍ତି ଏଠି ନଈକି ପଳେଇ ଆସନ୍ତି ଜାଲ ପୁରଉଛନ୍ତି ଡଙ୍ଗାରେ ଆମର ମାଛ ଜାଲ ବାଛି ଚାଲିଛି ଅର୍କୁରା ମାଛ ଖଙ୍ଗା ସବୁ ଡାଙ୍ଗରା ଅଛି ତଳେ ବର୍ଷ ଦାନ୍ତ ରୋଡ଼ୁଅ ଖଙ୍ଗା ଖରି ବରଟା ଭାଇ କଥା କଣ୍ଟା ଭାଙ୍ଗି କାଟୁଛନ୍ତି ଖଙ୍ଗା 100-500 ମାଛରୁ କାଟି ସବୁ ଛଡ଼େଇ ସାରିଲେଣି ଭଲ ମାଛ ଦୁଇଟା ବାଛି ଆଉ ଛିଣ୍ଡେ ପକା ଜାଲକୁ ଛିଣ୍ଡେଇ ପକେଇଲା ଡେମ୍ଭା ମାଛଟା ମୁର୍କା ଘାସ ଭାଇଙ୍କର ମାଲ ନାଗିନୀ ଜୟ କଳା ବଡ଼ ମାଛ ଗୋଟେ ଫଟେଇକିରି ପଳେଇଲା ଜାଲ ଚିରିକିରି ପଳେଇଲା ଗୋଟେ କେଜି କି 1.5 କେଜି ଖଣ୍ଡ ଆମର ବୁଲିଲେ ମାଛ ତୁ ଦେଇଥିଲୁ ଆଉ ସେତିକି ଅଛି ଉଡ଼ିକି ଯାଇନି ଆଉ ରିଟର୍ନ ଯାଉଛୁ ମାଛ ଧରିକି ଭାଇ ଆମର ଲାଷ୍ଟ ମାଛ ବାଛୁଛନ୍ତି 500-700 ଖଣ୍ଡ ହବ ହସ ରିଟର୍ନ ଯାଉଛୁ ସେଠି ଜଣେ ଭଉଣୀ ଜାଲ ପକାଉଛି ଭଉଣୀ ଜାଲ ପକାଉଛନ୍ତି